ରାଜେଶ୍ୱରୀ ରାଜନୀତି କରିବାକୁ ଆସି ସ୍ୱାମୀ ସଂସାର ପରିବାର ସମସ୍ତଙ୍କୁ ପର କରିଦେଇଛି। କାହାରି ମୁହଁକୁ ସେ ଚାହିଁନିବେ। ତାର କେବଳ ପାୱାର ଦରକାର, ପଇସା ଦରକାର, ଆଉ ତାପରେ କଣ ହବ ସେଇଟା ମୁଁ ତତେ ଟିକେ ଚିନ୍ତା କରି ମୋ ଝିଅଟାକୁ ଏଇଠି ଛାଇ ଦେଇଗଲେ ତା ଯଦି ଅଣୁମାତ୍ର କିଛି କ୍ଷତି କରୁନ ଇଣ୍ଡିଆଟା କମଦ ହଲେଇ ଦେବି। ଇଣ୍ଡିଆ ଦହଲି ଯିବ। ରାଜେଶ୍ୱରୀ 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 ନାହିଁରେ ତ ଧର୍ମ ନାହିଁ କୁହ। ଆତ୍ମାକୁ ମାଥିରେ ହଙ୍ଗାମା ସୁରୁ। My name is ରାଜେଶ୍ୱରୀ